ଇଏ ହେଉଛି ସୋରବା ଗୋ ବ୍ଲକ ସୋରବା ପଞ୍ଚାୟତର ରୋଡ଼। ଦେଖନ୍ତୁ, ଦୁଇଟି ସ୍କୁଲ ମଧ୍ୟ ରହିଛି, UP school, minor school, high school, ତିନିଟି ସ୍କୁଲ, ସରି, ତିନୋଟି ସ୍କୁଲ ରହିଛି, ଯାହାକି ପିଲା ନିର୍ଭର କରନ୍ତି। ସର୍ଟକଟ୍ ରୋଡ଼ ଏଇଟା। ଏଇ ରୋଡ଼କୁ ପ୍ରାୟ 15 ବର୍ଷ ଦୀର୍ଘ ତଳେ କୁହାହେଇଥିଲା ଆମ ସୋରା ପଞ୍ଚାୟତର ସରପଞ୍ଚମାନଙ୍କୁ। ସେମାନେ ଧ୍ୟାନ ଦେଉନାହାନ୍ତି। ଆକ୍ଚୁଆଲି 15 ବର୍ଷ, ଦୀର୍ଘ 15 ବର୍ଷ ହେଲାଣି। କିନ୍ତୁ ଏ ଜାଗାରେ ଦେଖନ୍ତୁ, ତିନୋଟି ଘର ବି ରହିଛି, ଯିଏକି ରୋଡ଼କୁ ନିର୍ଭର କରନ୍ତି, ଚାଷୀବନ୍ଦୀ ଅଞ୍ଚଳ। ଆଉ ଏ ପିଲା ଦେଖନ୍ତୁ, ପିଲାମାନେ ମାନେ ଖୁସି ମୌଜ ମନ ମସ୍ତିରେ ଏମାନେ ପାଣି ପଙ୍କରେ ଖେଳୁଛନ୍ତି। ପ୍ରଧାନମନ୍ତ୍ରୀକି ଆମେ ଅନୁରୋଧ କରୁଛୁ, ଦୟାକରି ଏ ଭିଡ଼ିଓଟିକି ନିଶ୍ଚୟ ଭାବରେ ଦେଖନ୍ତୁ। ସାଙ୍ଗମାନଙ୍କୁ ବି ଦୟାକରି ଅନୁରୋଧ କରୁଛି, ବହୁତ ବହୁତ ମାତ୍ରାରେ ଦୟାକରି ସେୟାର କରନ୍ତୁ। ବର୍ଷା ଦିନେ ବହୁତ ହଇରାଣ ହେଉଛନ୍ତି ପିଲାମାନେ। ସ୍କୁଲ ପଢ଼ିବା ପାଇଁ ଯିବା ପାଇଁ ଗାଡ଼ି ବି ଯାଇପାରୁନାହିଁ। ଦୟାକରି ପ୍ରଧାନଙ୍କ କାନରେ, ପ୍ରଶାସନ କାନରେ ପକାନ୍ତୁ ପ୍ଲିଜ୍। ଦେଖନ୍ତୁ, ପିଲାମାନେ କେମିତି ଖେଳୁଛନ୍ତି ପାଣି ପଙ୍କରେ। ଏ ଘରକୁ ଯିବା ପାଇଁ ରୋଡ଼ ମଧ୍ୟ ବି ନାହିଁ। ଦେଖନ୍ତୁ, ଏ ଘର, ତିନୋଟି ଘର ଏଇଠି ରହିଛି। ମିନିମମ୍ 5ରୁ 6 ପିଲା ଅଛନ୍ତି। ଛୋଟ ଛୁଆ ମଧ୍ୟରୁ ତିନୋଟି ଅଛନ୍ତି। ସେମାନଙ୍କ ପାଖରୁ ଚାଲ ପଚାରିବା, ତାଙ୍କ ନାଁ କ'ଣ, କେଉଁ କେଉଁ ଜାଗାରେ ପଢ଼ୁଛନ୍ତି ସେମାନେ, ତାଙ୍କ ମୁହଁରୁ ଶୁଣି ନିଅନ୍ତୁ। ତମ ନାଁ କ'ଣ? କେଉଁଠି ପଢ଼ୁଛ? କେଉଁ କ୍ଲାସ୍ରେ? ତମ ଘରକୁ ରୋଡ଼ ନାହିଁ, କେମିତି ଅସୁବିଧାରେ ଯାଉଛ ରୋଡ଼କୁ ଘରକୁ? କାଦୁଅରେ ଯାଉଛନ୍ତି। ତମ ନାଁ କ'ଣ? ଆଉ ତମେ କେମିତି ଯାଉଛ ପଢ଼ିବା ପାଇଁ? ତମ ଘରକୁ ତ ରୋଡ଼ ନାହିଁ, କାଦୁଅରେ ଯାଉଛ। ହଉ।